ବଙ୍ଗୋପସାଗର ରେ ଗୋଟିଏ ଲୋ ପ୍ରେସର ଡେଭଲପ୍ କରୁଥିଲା ପରଦିନ ଏବଂ ତାହା କାଲି ଡିପ୍ରେସନ୍ ବା ଅବପାତର ରୂପ ନେଇଥିଲା ଏବଂ ଆଜି ତାହା ତୀବ୍ର ଅବପାତର ରୂପ ନେଇସାରିଛି ଏବଂ ତାର ଯାହା ବର୍ତ୍ତମାନ ସ୍ଥିତି ଅଛି ସକାଳ 8:30 ବେଳର ଯେଉଁ IMD ର ବୁଲେଟିନ୍ ସେ ବର୍ତ୍ତମାନ ଗୋପାଳପୁରର ପୂର୍ବ ଉତ୍ତର ଦକ୍ଷିଣ ପୂର୍ବରେ ଗୋପାଳପୁରର ପୂର୍ବ ଦକ୍ଷିଣ ପୂର୍ବରେ ପାଖାପାଖି 510 କିଲୋମିଟର ଦୂରରେ ଅବସ୍ଥାପିତ ଅଛି ଏବଂ ତାହା ମୁଭ୍ କରୁଛି ଟୁୱାର୍ଡ଼ସ୍ ଆମର ଉତ୍ତର ଆନ୍ଧ୍ରପ୍ରଦେଶ ଦକ୍ଷିଣ ଓଡ଼ିଶା ଦିଗରେ ମୁଭ୍ କରୁଛି। ଗତ 6 ଘଣ୍ଟା ମାନେ କାଲି ମଧ୍ୟରାତ୍ରି ପରଠାରୁ ସକାଳ 8:30 ଭିତରେ ଯେଉଁ ଆଭରେଜ ସ୍ପିଡ଼ ତାର ଥିଲା 12 କିଲୋମିଟର ବେଗରେ ଆଗକୁ ବଢ଼ୁଛି ଏବଂ ଆଜିର ଅନୁମାନ ଅନୁସାରେ ତାହା ଆସନ୍ତାକାଲି ସନ୍ଧ୍ୟାରେ ବା ଆର୍ଲି ଇଭିନିଂ ରେ ତାହା ଦକ୍ଷିଣ ଓଡ଼ିଶାର ଗୋପାଳପୁର ଏବଂ ଉତ୍ତର ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଭିତରେ ପାସ୍ କରିବ। ତେବେ ଏଷ୍ଟିମେଟେଡ୍ ଲ୍ୟାଣ୍ଡଫଲ୍ ଯାହା ଜଣାପଡ଼ୁଛି ବର୍ତ୍ତମାନ ମଡ଼େଲର ଆକଳନ ଅନୁସାରେ ତାହା କଳିଙ୍ଗପାଟନମ୍ ପାଖାପାଖି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି ଏବଂ ତାରି ଫଳରେ ୱିଣ୍ଡ ଆକ୍ସନ୍ ରହିବ, ତେବେ ସାଇକ୍ଲୋନିକ୍ ଷ୍ଟର୍ମକୁ ସେଇଟା କନଭର୍ଟ ହେବ ହେଇପାରେ। ଆଶା କରାହେଉଛି ତାହା ବାତ୍ୟାର ରୂପ ନେବ, କିନ୍ତୁ ତାହା କେବଳ ସାଇକ୍ଲୋନିକ୍ ଷ୍ଟର୍ମ ଭିତରେ ରହିବ। ଲ୍ୟାଣ୍ଡଫଲ୍ ପଏଣ୍ଟରେ ତା'ର ବେଗ 90-100 କିଲୋମିଟର ହୋଇପାରେ ଏବଂ ତେଣୁ ଏହାର ପ୍ରକୋପରେ ଆମର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏହିସବୁ ଜିଲ୍ଲା, କନ୍ଧମାଳ ଏହିସବୁ ଜିଲ୍ଲାରେ କିଛି ପବନ ହେବ, ତେବେ ପବନର ବେଗ 60-70 କିଲୋମିଟର ରହିପାରେ। କିନ୍ତୁ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ଯେଉଁ ହେବାର ସମ୍ଭାବନା ଅଛି ତା ଫଳରେ 4-5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ଏହି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆଜି ସନ୍ଧ୍ୟା ପରଠାରୁ ଆମେ ଉପକୂଳ ଓଡ଼ିଶାରେ ମଧ୍ୟ କିଛି ଜାଗାରେ ବର୍ଷା ଦେଖିପାରେ। ତେବେ ବର୍ଷାର ଗତି, ବର୍ଷାର ପରିମାଣ ଆସନ୍ତାକାଲି ଏବଂ ପରଦିନ ଅଧିକ ରହିବ। ଆସନ୍ତାକାଲି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଏଇ କୋରାପୁଟ ଏଇ ଜିଲ୍ଲାଗୁଡ଼ାରେ ଅଧିକ ରହିବ ଏବଂ ପରଦିନ ମଧ୍ୟ ସେଭଳି ପ୍ରବଳ ବର୍ଷା ହୋଇପାରେ। ତେଣୁ ଆକୁ ଆଖିରେ ରଖି ଆମେ ଗତକାଲି ଯେତେବେଳେ ପାଣିପାଗ କେନ୍ଦ୍ରରୁ ସୂଚନା ପାଇଲୁ ସାଙ୍ଗେ ସାଙ୍ଗେ ଆମେ ଜିଲ୍ଲାପାଳମାନଙ୍କୁ ସୂଚିତ କଲୁ। ଜିଲ୍ଲାପାଳମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ମୁଁ ସମସ୍ତ ଜିଲ୍ଲାପାଳମାନଙ୍କ ସହିତ ଟେଲିଫୋନ୍ ଯୋଗେ ବାର୍ତ୍ତାଳାପ କଲି ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ମୁଖ୍ୟ ସଚିବଙ୍କୁ ସୂଚନା ଦିଆଗଲା ଏବଂ ତାରି ଅନୁସାରେ ଗତକାଲିଠାରୁ ଆମେ ପ୍ରିପେୟାର୍ନେସ୍ ଆକ୍ସନ୍ ଆରମ୍ଭ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲୁ। ଗତକାଲି ରାତିରେ ଖବର ପାଇଲା ପରେ ଆମର ଏହିସବୁ ଜିଲ୍ଲାର ଜିଲ୍ଲାପାଳମାନେ ସେମାନେ VC ମାଧ୍ୟମରେ, ଟେଲିଫୋନ୍ ମାଧ୍ୟମରେ ତାଙ୍କର ବିଡ଼ିଓ, ତହସିଲଦାର ଏବଂ ଅନ୍ୟ ଥାନାବାବୁ ଏବଂ ଅନ୍ୟ ଫାୟାର୍ ସର୍ଭିସ୍ ଷ୍ଟାଫ୍ ଏବଂ ଅନ୍ୟ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନଙ୍କ ସହିତ ମିଟିଂ କରିଛନ୍ତି, ରିଭ୍ୟୁ, ପ୍ରିପେୟାର୍ନେସ୍ ରିଭ୍ୟୁ କରିଛନ୍ତି। ଆଜି ମଧ୍ୟ ମୁଁ 10:30 ବେଳେ ମୁଁ ଗୋଟିଏ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି 7ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛି ଏବଂ ଆମର ଏଠି 3ଟି ପାଇଁ ଆମେ ପ୍ରସ୍ତୁତ ରହିବା। ଅଳ୍ପ ବେଗରେ ପବନ ହୋଇପାରେ, ତାପରେ ପ୍ରବଳ ବର୍ଷା ଯୋଗୁଁ ଖାଲୁଆ ଅଞ୍ଚଳ ଜଳମଗ୍ନ ହେବାର ସମ୍ଭାବନା ଅଛି, ପାହାଡ଼ିଆ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ଆସିପାରେ ଏବଂ ଅତି ଅଧିକ ବର୍ଷା ହେଲେ ମଧ୍ୟ ଆମେ ଋଷିକୁଲ୍ୟା, ବଂଶଧାରା, ନାଗାବଳୀ ସିଷ୍ଟମରେ ବନ୍ୟା ବି ଦେଖିପାରେ। ତେବେ ତେଣୁ ଏଇ ଆଉ ତୃତୀୟ ଦିଗ ଯେଉଁ ରହୁଛି ଯେ ଆମେ ଯେହେତୁ 2018 ତିତ୍ଲି ବେଳେ ଗଜପତି ଜିଲ୍ଲାରେ ଭୂସ୍ଖଳନ ଦେଖିଥିଲେ, ଲ୍ୟାଣ୍ଡସ୍ଲାଇଡ଼୍ ଦେଖିଥିଲେ, ତେଣୁ ଗଜପତି, ରାୟଗଡ଼ା ଏସବୁ ଜିଲ୍ଲାରେ ମଧ୍ୟ ଭୂସ୍ଖଳନ ପ୍ରତି ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆହୋଇଛି।
ଏବଂ ଆଜି ଯେଉଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରାଗଲା, ସେଠି ସେମାନେ ଫୁଲ୍ ଫୋର୍ସ ମୋବିଲାଇଜେସନ୍, ଫୁଲ୍ ସ୍କେଲ୍ ମୋବିଲାଇଜେସନ୍ କରିବେ ଏବଂ ଯେଉଁଠି ସେମାନେ ଭାବୁଛନ୍ତି ଯେ ଏଇ ଗାଁରେ ଭୂସ୍ଖଳନ ହେବାର ସମ୍ଭାବନା ଅଛି ବା ସ୍ଲୋପ୍ ଜୋନ୍ରେ ଗାଁ ଅଛି ବା କିଛି ହାବିଟେସନ୍ ଅଛି, ଯେଉଁଠି ଖାଲୁଆ ଅଞ୍ଚଳ ଅଛି, ଯେଉଁଠି ଭଲନରେବୁଲ୍ ଭାବୁଛନ୍ତି, ସେସବୁ ଜାଗାରେ ଦରକାର ପଡ଼ିଲେ ସେ ଇଭାକୁଏସନ୍ କରିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଗଲା। ତା ସହିତ ମାନେ ଯଦି ଆମେ ଇଭାକୁଏସନ୍ କରିବୁ ତାହେଲେ ତାଙ୍କୁ ଯେମିତି ଆମର ରନ୍ଧା ଖାଦ୍ୟ ବା ଶୁଖିଲା ଖାଦ୍ୟ ଦେବେ ସେସବୁ ଯାହା ବ୍ୟବସ୍ଥା ଆନୁଷଙ୍ଗିକ ବ୍ୟବସ୍ଥା କରିବେ। ଏବଂ ଏହିସବୁ ଜିଲ୍ଲାର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କାମରେ ସାହାଯ୍ୟ କରିବା ପାଇଁ ଆମେ ଓଡ୍ରାଫ୍, ଫାୟାର ସର୍ଭିସ୍ ଆଉ NDRF ତାଙ୍କ ସହିତ ମଧ୍ୟ ଆଜି ମୁଁ 10 ବେଳେ ଓଡ୍ରାଫ୍ର ଯିଏ ଆଡ଼ିସନାଲ୍ DG ଲ ଆଣ୍ଡ ଅର୍ଡ଼ର ଅଛନ୍ତି, ଯିଏ ଓଡ୍ରାଫ୍ର ମୁଖ୍ୟ, ତାଙ୍କୁ ଓ ତାଙ୍କ ସହିତ DG ଫାୟାର ସର୍ଭିସ୍ ଏବଂ NDRF ଆମ ମୁଣ୍ଡଳୀର ତାଙ୍କର ଯିଏ କମାଣ୍ଡାଣ୍ଟ, ତିନି ଜଣଙ୍କ ସହିତ ମୁଁ ଗୋଟେ ଆଜି ମିଟିଂ କରିଥିଲି ଅଫିସ୍ରେ ଏବଂ ସେଇଠି ଆମେ ସବୁ ଆଲୋଚନା କଲା ପରେ ପାଖାପାଖି ଆମେ 42 ଓଡ୍ରାଫ୍ ଟିମ୍, 24 NDRF ଟିମ୍ ଆମେ ଡିପ୍ଲୟ କରିବୁ ଏଇ 7 ଜିଲ୍ଲାରେ। ଆଉ ଏଇ ଜିଲ୍ଲାମାନଙ୍କରେ ପାଖାପାଖି 102 ଫାୟାର ସର୍ଭିସ୍ ଟିମ୍ ଅଛି, ମାନେ ତାଙ୍କ ଯେଉଁ ଫାୟାର ଷ୍ଟେସନ୍ରେ, ତେଣୁ ସେଇ ସେଇ 102 ତ ଡିପ୍ଲୟ ରହିବେ ଏବଂ 42 ଓଡ୍ରାଫ୍ ଟିମ୍, ପ୍ରତି ଟିମ୍ରେ ଆମର 10 ରୁ 12 ଜଣ ରହୁଛନ୍ତି, ସେମାନେ ଯିବେ। ଗଞ୍ଜାମ ଜିଲ୍ଲାକୁ ଆମେ ସର୍ବାଧିକ ଦେଉଛୁ 15 ଓଡ୍ରାଫ୍ ଟିମ୍, 6 NDRF ଟିମ୍ ଦେବା ପାଇଁ ଯୋଜନା କରୁଛୁ। ଗଜପତି ଜିଲ୍ଲାକୁ 6 ଓଡ୍ରାଫ୍ ଟିମ୍, 4 NDRF ଟିମ୍, ରାୟଗଡ଼ା ଜିଲ୍ଲାକୁ 6 ଓଡ୍ରାଫ୍ ଟିମ୍, 4 NDRF ଟିମ୍, କୋରାପୁଟ ଜିଲ୍ଲାକୁ 3 ଓଡ୍ରାଫ୍ ଟିମ୍, 4 NDRF ଟିମ୍, ମାଲକାନଗିରି ଜିଲ୍ଲାକୁ 6 ଓଡ୍ରାଫ୍ ଟିମ୍ ଏବଂ 2 NDRF ଟିମ୍, ନବରଙ୍ଗପୁର ଜିଲ୍ଲାକୁ 3 ଓଡ୍ରାଫ୍ ଟିମ୍, କନ୍ଧମାଳ ଜିଲ୍ଲାକୁ 3 ଓଡ୍ରାଫ୍ ଟିମ୍ ଏବଂ ତା ସହିତ ଆମେ ନୟାଗଡ଼ରେ 3 ଟିମ୍, ଏ 4 NDRF ଟିମ୍ ମଧ୍ୟ ଦେଉଛୁ, କାରଣ ଗଞ୍ଜାମ କନ୍ଧମାଳରେ ବର୍ଷା ହେଲେ ନୟାଗଡ଼ରେ ମଧ୍ୟ ତା'ର ଏଫେକ୍ଟ ହୋଇପାରେ, ତେଣୁ ପ୍ରିକସନାରୀ ମେଜର ହିସାବରେ ସେଠି ମଧ୍ୟ ରଖୁଛୁ, କିଛି ଦରକାର ପଡ଼ିଲେ ତାଙ୍କୁ କନ୍ଧମାଳକୁ ମୁଭ୍ କରିହେବ, ଗଞ୍ଜାମକୁ ମୁଭ୍ କରିପାରିବ, ଯେଉଁଠି ଆମେ ଦରକାର ପଡ଼ିବ ମୁଭ୍ କରିବା। ତା ସହିତ ଆମେ ଆମ ପାଖରେ ରିଜର୍ଭ ରଖୁଛୁ କିଛି ଫୋର୍ସ, ଫାୟାର ସର୍ଭିସ୍ 11 ଟିମ୍ ମଧ୍ୟ ରିଜର୍ଭ ରଖୁଛନ୍ତି ଭୁବନେଶ୍ୱରରେ ଆମ ପାଖରେ, ଏବଂ ରିଜର୍ଭ ରଖାହେଉଛି 6 ଓଡ୍ରାଫ୍ ଟିମ୍, 8 NDRF ଟିମ୍, କାରଣ ଏହାରି ଫଳରେ କୋଷ୍ଟାଲ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବାର, ତାଙ୍କ କିଛି ଜାଗାରେ ମଧ୍ୟ ବର୍ଷା ହୋଇପାରେ ଜୋରରେ, ତେଣୁ ତାକୁ ଆଖିରେ ରଖି ଆମେ କିଛି ରିଜର୍ଭ ଫୋର୍ସ ମଧ୍ୟ ରଖିଛୁ। ତେଣୁ ଆମେ ଡିପ୍ଲୋମେଣ୍ଟ ପ୍ଲାନ୍ କରିସାରିଛୁ ଏବଂ ସେଠି ଜିଲ୍ଲାପାଳମାନେ ସତର୍କ ରହିବେ, BDO, ତହସିଲଦାର, ପୁଲିସ ଇନ୍ସପେକ୍ଟର, ପୁଲିସ ଷ୍ଟେସନ ଅଫିସର୍ସ, ଫାୟାର ସର୍ଭିସ୍ ଆଣ୍ଡ ଅଦର ଲାଇନ୍ ଡିପାର୍ଟମେଣ୍ଟ ଅଫିସର୍ସ ହାଭ୍ ବିନ୍ ଆଲର୍ଟେଡ଼। ତା ସହିତ ଜଳସମ୍ପଦ ବିଭାଗ ପ୍ରମୁଖ ସଚିବ, ଶାସନ ସଚିବଙ୍କ ସହିତ ମୁଁ ଗତକାଲି ଆଲୋଚନା କରିଥିଲି, ଆଜି ମଧ୍ୟ ଆଲୋଚନା କରିଛି, ସିଏ ବର୍ତ୍ତମାନ ତାଙ୍କର ରିଜର୍ଭର ସ୍ଥିତି ଦେଖୁଛନ୍ତି। ଆମର ଗଞ୍ଜାମ ଜିଲ୍ଲାରେ ଯେଉଁ ରିଜର୍ଭର ଗୁଡ଼ିକ ଅଛି, ଅଧିକାଂଶ ରିଜର୍ଭରରେ ପାଣି ଏଥର ଟିକିଏ କମ୍ ଅଛି, ତେଣୁ କିଛି ଅସୁବିଧା ହେବନି, କେବଳ ହରଭଙ୍ଗୀ ପ୍ରୋଜେକ୍ଟରେ ଟିକିଏ ଅଧିକ ପାଣି ଅଛି, ତାକୁ ସେମାନେ ମଧ୍ୟ କାଲକୁଲେସନ୍ କରୁଛନ୍ତି କେତେ କମାଇବା ପାଇଁ। ଆମର ଇନ୍ଦ୍ରାବତୀ, କୋଲା, ବାଲିମେଳା ସେଠି ଯଥେଷ୍ଟ ସ୍ପେସ୍ ଅଛି, କାରଣ ସେଠି ପାଣି ଏଥର କମ୍ ଅଛି ରିଜର୍ଭରରେ, ତେଣୁ ସେଠି ସେହିସବୁ ଜିଲ୍ଲାଗୁଡ଼ାରେ ରିଜର୍ଭରର ସେମିତି କିଛି ଅସୁବିଧା ହେବ ନାହିଁ। ଏବଂ ଗଞ୍ଜାମ ଜିଲ୍ଲାରେ ବି ଏଥର ଅଧିକାଂଶ ଯେଉଁ ମିଡ଼ିୟମ ଇରିଗେସନ୍ ପ୍ରୋଜେକ୍ଟ, ମାଇନର ଇରିଗେସନ୍ ପ୍ରୋଜେକ୍ଟ ଅଛି, ସେଠି ଜଳସ୍ତର ଯାହା ଅଛି, ଆଶା କରୁଛୁ ଯେ ବିଭାଗ କାଲକୁଲେସନ୍ ତଥାପି କରୁଛି, ଆଶା କରୁଛନ୍ତି ସେମିତି କିଛି ଅସୁବିଧା ହେବ ନାହିଁ। ତେବେ ଗତ ଆମେ ତିତ୍ଲିରେ ଦେଖିଛେ ଏଇ ଅଞ୍ଚଳଗୁଡ଼ାରେ ପ୍ରବଳ ବର୍ଷା ହୋଇଥିଲା, ତେଣୁ ସେଇ ତିତ୍ଲି ଭଳି ବର୍ଷା ବା କୁ ଆମେ ଆଖିରେ ରଖି ଆମେ ପ୍ଲାନିଂ କରିବା ପାଇଁ ସମସ୍ତେ ସତର୍କ କରିଛୁ। କହିଲି ତୁମକୁ ଗଞ୍ଜାମ ଗଜପତି କହିଲି ପରେ, ସେଇଟା ଗଞ୍ଜାମ ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଆଣ୍ଡ କନ୍ଧମାଳ, ତା ସହିତ ନୂଆ ନୟାଗଡ଼କୁ ମଧ୍ୟ ଆମେ ଆଲର୍ଟ ରଖିଛୁ।